ଦେଖନ୍ତୁ ଛୁଆ ଠିଆ ହେଇଛନ୍ତି, ଆହୁରି ବାଇକ୍ରେ ମଧ୍ୟ ପିଲା ଗୁଡ଼ା ସବୁ ଖରାପ ଢଳ ବିଗଡ଼ ସବୁ ହେଉଛନ୍ତି, ପିଲାଙ୍କୁ ଛାଡ଼ୁନାହାନ୍ତି। ଦେଖନ୍ତୁ ଅଧା ଘଣ୍ଟା ମାନେ ପୋଲିସ ତ ତାଙ୍କର ଯୁକ୍ତ ରଖଉଛି, ଅଧା ଘଣ୍ଟା ମାନେ ଦେଖନ୍ତୁ କେମିତି ଖରା ହେଉଛି, ପିଲାଙ୍କୁ ଛାଡ଼ୁନାହାନ୍ତି ନା। ପାଣ୍ଡିଆନ ବାବୁ ଆସୁଛନ୍ତି, ପାଣ୍ଡିଆନ ସାର୍ ଆସୁଛନ୍ତି ବୋଲି ସେ କାହାକୁ ଛାଡ଼ୁନାହାନ୍ତି। ଏଠି ଠିଆ ହେଇଛନ୍ତି ଦେଖନ୍ତୁ, ସେଠି ଠିଆ ହେଇଛନ୍ତି ଦେଖନ୍ତୁ, ସବୁ ଲୋକ ଠିଆ ହେଇଛନ୍ତି ଦେଖନ୍ତୁ, କେତେ ଲୋକ ସବୁ ଠିଆ ହେଇଛନ୍ତି, କାହାକୁ ଛାଡ଼ୁନାହାନ୍ତି। ଆଜ୍ଞା ଦେଖନ୍ତୁ, ସ୍କୁଲ ପିଲା ବି ସ୍କୁଲରୁ ବିନା ବସ୍ରେ ଇଏ ହେଲେ, ବିନା ବସ୍ରେ ଆସିକି ତାକୁ ଆସିବି ସେ ଠିଆ ହେଇଛନ୍ତି, ତା ଗାର୍ଡ଼ିଆନ ଯାଇ ଧରିକି ଆସୁଛନ୍ତି। ଦେଖନ୍ତୁ ପୋଲିସ ଭାଇମାନେ ଛାଡ଼ୁନାହାନ୍ତି, କହୁଛନ୍ତି ରାସ୍ତା ସିଲ୍, କହିଲେ ଦେଖନ୍ତୁ ଧମକ ଦେଉଛନ୍ତି, ପିଟିବୁ ମାରିବୁ, ଆଉ କହୁଛନ୍ତି ଦେଖନ୍ତୁ ସେ ମେଡ଼ିକାଲ କେସ୍ରେ, ସେ ମେଡ଼ିକାଲ କେସ୍ରେ ସ୍ୱାମୀ ସ୍ତ୍ରୀ ଠିଆ ହେଇଛନ୍ତି, ତାଙ୍କର ଫଟୋ ଉଠେଇ ରଖିଲେଣି, ତାଙ୍କୁ କହିଲେ ଫାଇନ୍ ତୁମକୁ ଦିଆହେଇଯିବ, ଏଇ ସ୍ୱାମୀ ସ୍ତ୍ରୀ ଦେଖନ୍ତୁ ତୁମ ମେଡ଼ିକାଲ କେସ୍ରେ ଇଏ କଲେଣି, ଏଇଟା ସବୁ ବ୍ୟବସ୍ଥା। ଦେଖନ୍ତୁ ସେ କହିଲେଣି ଯେ ଛୁଆ ତାଙ୍କର କ'ଣ ମରିଯିବ ବୋଲି କହିଲେଣି କ'ଣ, ଦେଖନ୍ତୁ ଅଧା ଘଣ୍ଟା ହେଲାଣି ପିଲା ଠିଆ ହେଇଛି ଏଇ ଖରାରେ, ଦେଖନ୍ତୁ ପିଲା ଅଧା ଘଣ୍ଟା ହେଲାଣି ଠିଆ ହେଇଛି।